ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପ୍ରଥମ ବିଷୟ, କାହା ମୁଖ ଅନାଇ ବଞ୍ଚିବି। ପ୍ରଥମେ ଆମେ ଏ ବିଷୟଟିକୁ କାଢ଼ିବା। ଏ ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବି ପରିଚୟ ଜାଣିନେବା। ଏହି କବିତାଟିର କବି ହେଉଛନ୍ତି କବି ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ଜନ୍ମ ହେଉଛି ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀ କବିମାନଙ୍କ ମଧ୍ୟରେ ଭକ୍ତଚରଣ ଦାସ ଅନ୍ୟତମ ସାରସ୍ୱତ ପ୍ରତିଭା ରୂପେ ସୁପ୍ରତିଷ୍ଠିତ ଥିଲେ। ଅଷ୍ଟାଦଶ ଶତାବ୍ଦୀର ସାହିତ୍ୟାକାଶରେ ଏକ ଅମ୍ଳାନ ଜ୍ୟୋତିଷ୍କ ଭାବରେ ଏହି ଉଦୀୟମାନ ତାରକା ଆଜି ପର୍ଯ୍ୟନ୍ତ ମଧ୍ୟ ଉତ୍କଳର ସୁଧୀ ପାଠକ ସମାଜରେ ଏକ ସ୍ୱତନ୍ତ୍ର ଶାଶ୍ୱତ ସମ୍ମାନର ଅଧିକାର ରୂପେ ବରେଣ୍ୟ ହୋଇପାରିଛନ୍ତି। ରୀତିଯୁଗର ଭକ୍ତି ସାହିତ୍ୟରେ ଭକ୍ତଚରଣଙ୍କ ଅନନ୍ୟ ପ୍ରତିଭା ଅସାଧାରଣ ଥିଲା। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ କବି ବୈରାଗୀ ଚରଣ ପଟ୍ଟନାୟକରୁ ଭକ୍ତଚରଣ ଦାସ ନାମରେ ରୂପାନ୍ତରିତ ହୋଇ ଏକ ନୂତନ ଜୀବନର ଆସ୍ୱାଦନ ଲାଭ କରିବା ସହ ସମାଜକୁ ସ୍ୱରଚିତ ଶତାଧିକ ଶାଶ୍ୱତ ସାରସ୍ୱତ ସୃଷ୍ଟିମାନ ଉପହାର ଦେଇଯାଇଛନ୍ତି। କବିଙ୍କର ଭକ୍ତି, ଦାର୍ଶନିକତା ଓ ଶାଶ୍ୱତ ଦୃଷ୍ଟିଭଙ୍ଗୀ ପାଇଁ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟସ୍ଥ ସାନପଦର ଗ୍ରାମଟି ପ୍ରତିଟି ଧୂଳିକଣା ଆଜି ଶତାଧିକ ସାରସ୍ୱତ ପ୍ରେମୀ ପାଠକ ସମାଜ ପାଇଁ ଚିରନମସ୍ୟ ହୋଇପାରିଛି। ଏବେ ବି କବିଙ୍କର ମନବୋଧ ଚଉତିଶାର ଶାଶ୍ୱତ ହୃଦୟସ୍ପର୍ଶୀ ପଦମାନ ଓଡ଼ିଶାର ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତାଙ୍କ କଣ୍ଠରେ ଝଙ୍କାର ତୋଳି ଉଠେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଟ ପଲଙ୍କେ ଶେଯ ସଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏତର ଦେହୁ। ଯଥାର୍ଥରେ ମାନବ ସମାଜର ଚିରନ୍ତନୀ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ମନବୋଧ ଚଉତିଶା ହିଁ ଏକ ଶାଶ୍ୱତ ଇସ୍ତାହାର ଅଟେ, ଯାହା କବି ଭକ୍ତଚରଣ ଦାସଙ୍କୁ ଏକ ଶ୍ରେଷ୍ଠ ଐକିକ ସ୍ରଷ୍ଟା ଭାବେ ଚିରସ୍ମରଣୀୟ ରଖିଥିବ। ମନବୋଧ ଚଉତିଶା ବ୍ୟତୀତ କବି ଭକ୍ତଚରଣ ଦାସ ମନଶିକ୍ଷା, ମଥୁରା ମଙ୍ଗଳ, ଗୋପମଙ୍ଗଳ, କଳାକଳେବର କହ୍ନାଇ ପ୍ରଭୃତି ଅପୂର୍ବ ସାରସ୍ୱତ ସୃଷ୍ଟିମାନ ରଚନା କରିଯାଇଛନ୍ତି, ଯାହାର ସୌରଭ ଓ ଭକ୍ତିରସରେ ଓଡ଼ିଆ ସାହିତ୍ୟ ଚିର ଆମୋଦିତ ଓ ପରିସ୍ଫୁଟ ହୋଇପାରିଛି।